ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଥର ପାଇଁ କଟକ ଜିଲ୍ଲା ଭଳିଆ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ଜିଲ୍ଲାର ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ ଗାଁ ମନ୍ଦିରକୁ ଆସିଛି। ତାପରେ ମୁଁ ଗ୍ରାମ ଦେବତୀଙ୍କ ପାଖକୁ ଯିବି, ତାଙ୍କଠୁ ଆଶୀର୍ବାଦ ନେବି, ନିଜ ପରିବାରଠୁ ଗୁରୁଜନ, ଆମ ଗାଁର ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେବି। ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଭଲ ପାଇବା ଦେଖି ନିଶ୍ଚୟ ଆନନ୍ଦ ଲାଗୁଛି। ବାକି ଯେଉଁ ବିଷୟ ଆପଣ କହିଲେ, ବାସ୍ତବରେ ଭାରତୀୟ ଜନତା ପାର୍ଟିରେ ପଦବୀ ବୋଲି କିଛି ନଥାଏ, ଏଠି ସବୁ ଦାୟିତ୍ୱ। କଟକ ଜିଲ୍ଲାର ସଭାପତି ଭାବରେ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ବିଶେଷ କରି ଗୋଟେ ଚ୍ୟାଲେଞ୍ଜ ରହିଛି। ଯେତେବେଳେ ଭାରତରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, ତେଣୁକରି ସରକାର ଆଉ ସଂଗଠନ, ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଗତ ଦିନରେ ଅକ୍ଳାନ୍ତ ପରିଶ୍ରମ କରି ଗୋଟେ 24 ବର୍ଷର ଶାସକ ଦଳକୁ ପରାସ୍ତ କରି ଆଜି ଯଶସ୍ୱୀ ହେଇଛନ୍ତି, ସେ କାର୍ଯ୍ୟକର୍ତ୍ତାମାନଙ୍କର ଅନେକ ଅପେକ୍ଷା ଅଛି। ତେଣୁକରି ସଂଗଠନ ଆଉ ସରକାର ଭିତରେ ସମନ୍ୱୟ ରକ୍ଷା ହେଲା ମୋର ପ୍ରଥମ କାମ। ଦ୍ୱିତୀୟ କାମ ହେଲା ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା। ବିଶେଷ କରି ସମାଜର ପଛଧାଡ଼ିରେ ଥିବା ଲୋକମାନେ, ଯେଉଁମାନେ ଗରିବ, ନିଷ୍ପେଷିତ, ଅବହେଳିତ, ତାଙ୍କ ପାଖରେ ସବୁ ସରକାରୀ ଯୋଜନାର ସୁଫଳ କେମିତି ସେମାନେ ପାଇପାରିବେ, ସେମାନଙ୍କ ପାଖରେ ପହଞ୍ଚି ପାରିବ, କେବଳ ସରକାରୀ କଳ ତାକୁ କରିପାରିବନି। ବିଶେଷ କରି ଆମ ଦଳର ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନେ ହିଁ ନିଡି ଲୋକ, ଯେଉଁମାନଙ୍କର ଆବଶ୍ୟକ ଅଛି ସରକାରୀ ଯୋଜନାର ସୁଫଳ ପାଇବା ପାଇଁ, ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, କାର୍ଯ୍ୟକର୍ତ୍ତାଙ୍କୁ ସେ ବିଷୟରେ ଟ୍ରେନ୍ କରାଯିବ, ଅଭ୍ୟସ୍ତ କରାଯିବ। ବିଶେଷ କରି ନିର୍ବାଚନ ଦୃଷ୍ଟିରୁ କହିଲେ, ଏ ଆମର ଦଳ ଯେହେତୁ ପୃଥିବୀର ସର୍ବବୃହତ୍ ଦଳ, ଆମେ ଯଦିଓ ସରକାରକୁ ଆସିଛୁ, ପୁଣି ଦଳକୁ ଆହୁରି ସୁସଂଗଠିତ କରିବା ପାଇଁ ବୁଥ୍ ସ୍ତରରୁ, ପଞ୍ଚାୟତ ବା ଶକ୍ତି କେନ୍ଦ୍ର ସ୍ତରରୁ, ମଣ୍ଡଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ତାକୁ ସଂଗଠିତ କରିବା ପାଇଁ ଆମେ ଗୋଟେ ରୋଡ଼ମ୍ୟାପ୍ ତିଆରି କରୁଛୁ। ଏବଂ ଆପଣମାନେ ଜାଣିଥିବେ, ଆଗାମୀ କିଛି ଦିନ ପରେ କଟକ ସହରରେ ପୌର ନିର୍ବାଚନ ହେବ। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମର ରହିବ। ଆଜିର ଦିନରେ 24 ନିର୍ବାଚନ ପୂର୍ବରୁ ସ୍ୱୀକାର କରିବାକୁ ଆମେ ବାଧ୍ୟ ଯେ କଂଗ୍ରେସ ଓ ବିଜେଡ଼ିର ପତିଆରା ସେଠି ମଧ୍ୟ ରହିଛି। ଯଦିଓ 2024 ନିର୍ବାଚନରେ ଆମକୁ କଟକ ସହର ଜନସାଧାରଣ ଯଥେଷ୍ଟ ଆଶୀର୍ବାଦ ସେମାନଙ୍କ ତୁଳନାରେ ଦେଇଛନ୍ତି, ତାକୁ ଠିକ୍ ଢଙ୍ଗରେ ଆମେ ସଂଗଠିତ କରିବା, କାର୍ଯ୍ୟକର୍ତ୍ତାମାନଙ୍କୁ କାମରେ ଲଗାଇବା, ଠିକ୍ କାର୍ଯ୍ୟକର୍ତ୍ତାଙ୍କୁ ଠିକ୍ ଜାଗାରେ ନିୟୋଜିତ କରିବା, ଏଇଟା ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ରହିବ। ଆଉ ମୁଁ ଆଶା ରଖିଛି, ଭାରତୀୟ ଜନତା ପାର୍ଟି କଟକ ସହରର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ସେମାନେ ବେଶ ନିପୁଣ, ପାରିବାର ଗୁଣ ଅଛି। ସେମାନଙ୍କ ମାଧ୍ୟମରେ, ଆଧାରରେ ନୂଆ ନୂଆ ଯୁବ ସଂଗଠକମାନଙ୍କୁ ସାଥିରେ ନେଇ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ହେବ, ଆମେ ନିଶ୍ଚୟ ଯଶସ୍ୱୀ କରିବୁ। ଆଉ ଆଗାମୀ 2 ବର୍ଷ ଭିତରେ ସାରା କଟକ ଜିଲ୍ଲାରେ, ଏ ଯେଉଁ ବିଶାଳ ଜିଲ୍ଲା କଟକ ଜିଲ୍ଲା ନୂଆ ଭାବେ ତିଆରି ହେଇଛି, ଯାହାର ଦାୟିତ୍ୱ ମୋତେ ମିଳିଛି, ସେଠି ଦଳକୁ ସୁସଂଗଠିତ କରି ଏକ ସଶକ୍ତ ସୁଦୃଢ଼ ସଂଗଠନ କରିବି ବୋଲି ମୋର ଆଶା ଅଛି। ନିଶ୍ଚୟ ମୁଁ ମୋର ପାରୁ ପର୍ଯ୍ୟନ୍ତ ମୋର ସମସ୍ତ ଶକ୍ତି ମୁଁ ନିଶ୍ଚୟ ଦଳୀୟ ସଂଗଠନ କାର୍ଯ୍ୟରେ ନିୟୋଜିତ କରିବି ଏବଂ ଯେଉଁମାନେ ଆକ୍ଟିଭ କାର୍ଯ୍ୟକର୍ତ୍ତା, ସକ୍ରିୟ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବୁଷ୍ଟ କରିବି, ସେମାନେ ଯେମିତି ନିଜ ନିଜ କ୍ଷେତ୍ରରେ ଦଳର ସଂଗଠନ ଦୃଷ୍ଟିରୁ ଦିନରାତି ପରିଶ୍ରମ କରିବେ। ଏବଂ ଯେଉଁ ମୋଦିଜୀଙ୍କର ରୋଡ଼ମ୍ୟାପ୍ ଅଛି, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିବ, ତା ପାଇଁ ଯେଉଁ ରୋଡ଼ମ୍ୟାପ୍ କରିଛି, ସେ ରୋଡ଼ମ୍ୟାପ୍କୁ ଫଲୋ କରି ଆମେ ଆମ ଜିଲ୍ଲାରେ ସଂଗଠନକୁ ତୃଣମୂଳ ସ୍ତରକୁ ନେବୁ, ନିଶ୍ଚୟ ନେବୁ, ଏ ପ୍ରକାର ବିଶ୍ୱାସ ମୋର ରହିଛି। ସବୁ ପରେ ବି ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ କାରଣରୁ ଏହା ସମ୍ଭବ ବୋଲି ମୋର ବିଶ୍ୱାସ ଅଛି। ଆପଣମାନେ ଜାଣି ନଥିବେ ପ୍ରାୟ, ଆମର ଏଠି ଯେଉଁମାନେ ଅଛନ୍ତି ଆମ ଗାଁର ଲୋକ ସମସ୍ତେ ଜାଣିଛନ୍ତି, ମୁଁ ଟିକେ ମୋ ଗାଁ ଆଡ଼ିକ୍ଟେଡ଼। ତେଣୁକରି ମୋ ଗାଁକୁ ମୁଁ ବହୁତ ଭଲ ପାଏ। ମୋତେ ଏଇଠି ମୋ ଗୁରୁଜନମାନେ ଛୋଟ ଛୁଆ ବେଳୁ ମୋତେ ଦେଖିଛନ୍ତି। ମୁଁ ବି ଗୋଟେ ସାଧାରଣ ପରିବାରରୁ ଆସିଛି, ମୁଁ ଗୋଟେ ବଡ଼ ପରିବାରର ପୁଅ ନୁହଁ। ତେଣୁକରି ଆଜି ଯେତେବେଳେ ଗାଁର ପୁଅଟିଏ ଜଣେ ଗୁରୁ ଦାୟିତ୍ୱ ପାଇଛି, ତେଣୁକରି ଆମ ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି। ସେମାନେ ମୋ ପଛରେ ଚଟାଣ ଭଳି ଠିଆ ହେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ବହୁତ ତାଙ୍କର ଉତ୍ସାହ ଦେଖି ବି ଖୁସି, ଖୁସି ହେବା ବି ସ୍ୱାଭାବିକ। ଆପଣମାନେ ବି ଖୁସି ହୁଅନ୍ତୁ, ଆପଣଙ୍କ ଅଞ୍ଚଳର ଜଣେ ପୁଅ କଟକ ସହର ଭଳି ଗୋଟେ, କଟକ ନଗର ଭଳି ଗୋଟେ ବଡ଼ ଜିଲ୍ଲାର ଦାୟିତ୍ୱ ନେଇଛି, ବିଶେଷ କରି ଶାସକ ଦଳର ଦାୟିତ୍ୱ ନେଇଛି। ଆପଣମାନଙ୍କର ଆଶୀର୍ବାଦ ସହଯୋଗ ରହୁ। ଆମେ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା, ସରକାରଙ୍କର ସମସ୍ତ ସୁଫଳ ଯୋଜନା, ଭଲ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।